ଗାଁକୁ ରାସ୍ତା, ଗାଁକୁ ବସୁଧା ଯୋଜନା, ଘରେ ଘରେ ଆଲୁଅ, ଘରେ ଘରେ ପାନୀୟ ଜଳ ଯୋଗାଣ ଭଳି ବହୁ ଯୋଜନା କେନ୍ଦ୍ର ଏବଂ ରାଜ୍ୟ ସରକାର ପ୍ରଣୟନ କରି ଚାଲିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ବିଷୋଇ ବ୍ଲକ ଅନ୍ତର୍ଗତ ମଣଦା ପଞ୍ଚାୟତ ରଳିଆବିନ୍ଧା ଗ୍ରାମରେ ଦେଖିବାକୁ ମିଳିଛି ପାନୀୟ ଜଳ ଓ ଗ୍ରାମ ରାସ୍ତା ସମସ୍ୟା। ଦୀର୍ଘ ବର୍ଷ ଧରି ପଞ୍ଚାୟତ ପ୍ରଶାସନକୁ ଏ ବିଷୟରେ ରଳିଆବିନ୍ଧା ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଏ ବାବଦକୁ କୌଣସି କର୍ଣ୍ଣପାତ କରୁନଥିବା ଗଣମାଧ୍ୟମ ସମ୍ମୁଖରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେ କହିଲେ ଯେ ଦିଆ ହେବ 15 ଦିନ ଭିତରେ ଦିଆ ହେବ। ଏଇ ମାଇନ ହେମ୍ରମ ରଳିଆବିନ୍ଧା ଗାଁରୁ ଆସୁଛ ପଞ୍ଚାୟତ ମଣଦା। ସୁବିଧା କେତେବେଳେ ବଞ୍ଚୁନି ରାସ୍ତା ହଁ ଇଙ୍କ ଗେ ଦା ହଁ ବାଇ ହେଇଗଲେ କେନା ଆର ସିତୁଙ୍ଗ ଦିନ ମା ଟାଙ୍କି ତେ ଦା କୁଆ ଗୁଆଲେ କେନା ଇନ ତମା ବାଲେ ହୁଜୁକ କେନା ଦିନ କାଲ ମା କୁଆ ଗୁଆଲେ ଆର ନେସନ ହାଁ କୋ ଗୁଆଲେ ଚେ ବାଙ୍ଗ ଅନ ହଁ ବାଲେ ଗୁଆ କେନା ଆର ନିତ ହଁ ନଏ ଟାଙ୍କି ହୁଇ ଆକେନା କିନ୍ତୁ ଦା ଗେ ବା କୁଆଡ଼ାଲେ କେନା মেন মেন তেলা লাঙ্গা চাবাইনা আর ওনা খাতির গে নোডে লেহে যাকানা এমা দিয়ালে ভিডিও লে এমা দিয়া আর ইয়ে চেয়ারম্যান দিদিলে এমা দিয়া ওনা খাতির গে লেহে লেন তাহে দেওয়ান আর উনি দিদি মেন কিয়া এই 10-15 দিন ভিতরতে এলে এমা বিনা হচ্ছে অপে আর যদি ইনতে বাই হইও খান আর হলে হেজুয়া। রলিয়াবিন্ধা গ্রাম 4টি সাহিরে বিভক্ত। গ্রামরে পাখাপাখি 100রু অধিক পরিবার 400-500 ବସବାସ କରନ୍ତି। ତେବେ ଗ୍ରାମରେ ନଳକୂପ ଥାଇ ମଧ୍ୟ ପିଇବା ପାଣି ଉପଯୁକ୍ତ ହୋଇପାରୁନାହିଁ। ବିଗତ 2 ବର୍ଷ ହେବ ଗ୍ରାମରେ ପାନୀୟ ଜଳର ଅଭାବ। ଦୂର କରିବା ପାଇଁ ବସୁଧା ଯୋଜନା ଅନ୍ତର୍ଭୁକ୍ତ ପାଇପ୍ ବିଛା ଯାଇଛି, କିନ୍ତୁ 2 ବର୍ଷ ହେଲା ଏ ପର୍ଯ୍ୟନ୍ତ କାମ ସରିନାହିଁ, ଯାହାଫଳରେ ପାନୀୟ ଜଳର ଉତ୍କଟ ଅଭାବ ଦେଖାଦେବା ସହିତ ଗ୍ରାମର ରାସ୍ତା ମଧ୍ୟ ଶୌଚନୀୟ ହୋଇପଡ଼ିଛି, ଫଳରେ ଯାତାୟାତ ପାଇଁ ମଧ୍ୟ ଘୋର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଗ୍ରାମବାସୀଙ୍କୁ। ଏଣୁ ବାଧ୍ୟ ହୋଇ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଗରାଧରି ବିଷୋଇ ବ୍ଲକକୁ ଆସି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ତୁଳସୀ ସିକ୍ରି ହାସଦା ଓ ବ୍ଲକ ବିଡିଓ କାର୍ମି ଓରାମଙ୍କୁ ଏକ ଲିଖିତ ଦାବିପତ୍ର ଦେଇଥିଲେ। ଯଦି ଉକ୍ତ ସମସ୍ୟାର ସମାଧାନ 15 ଦିନ ଭିତରେ ନ ହୁଏ ତାହେଲେ ଆଗାମୀ ନିର୍ବାଚନରେ ଭୋଟ୍ ବର୍ଜନ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଅନ୍ୟପଟେ ଏ ସମସ୍ୟା ନେଇ ବ୍ଲକ ବିଡିଓ କାର୍ମି ଓରାମ ଆଗାମୀ 15-20 ଦିନ ଭିତରେ ସମସ୍ୟାର ସମାଧାନ କରାଯିବ ବୋଲି ଗଣମାଧ୍ୟମକୁ ଜଣାଇଥିଲେ। ମୋ ନାଁ ମାଝିଆ କିସ୍କୁ, ଗ୍ରାମ ରଳିଆବିନ୍ଧା ମର୍ଦା ପଞ୍ଚାୟତ। ଆମର ପ୍ରୋବ୍ଲେମ ହଉଛି, ଆମେ 2ଟା ପ୍ରୋବ୍ଲେମ ନେଇକି ଆସୁ ଏଠି, ଗୋଟେ ହଉଛି ରାସ୍ତା ଆଉ ଗୋଟେ ହଉଛି ଆମର ପାଣି ପାଇଁ। ପାଣି ମାନେ ଟାଙ୍କି ବନା ହେଇଛି କିନ୍ତୁ ଆଜି ପର୍ଯ୍ୟନ୍ତ ପାଣି ଛଡା ହେଇନି, ଆଉ ସେଟା ମାନେ ପାଇପ ପଚା ହେଇଛି କିନ୍ତୁ 2 ସାଇଡ୍ ପଚା ହେଇନି, ସେଇଟା ବି ଗୋଟେ ସାଇଡ୍ ହିଁ ପଚା ହେଇଛି। ତ ଆମେ ଚାହୁଁଛୁ ସେଟା 2 ସାଇଡ୍ ହଉ ଆଉ ପାଣିଟା ଶୀଘ୍ର ମାନେ ଆରେଞ୍ଜ କଲେ ଆମ ପାଇଁ ବହୁତ ମାନେ ସୁବିଧା ହବ। ପ୍ରୋବ୍ଲେମଟା କଣ ହଉଛି, ଆମର 4ଟି ସାହି ମାନେ ଗାଁଟା ବହୁତ ବଡ଼, କିନ୍ତୁ ମାନେ 2ଟା ସାହିରେ ପାଣି ଠିକ ଅଛି କିନ୍ତୁ ଆଉ 2ଟା ସାହିରେ ପ୍ରୋବ୍ଲେମ ଏଇଆ ହଉଛି କି ମାନେ ଖରାଦିନେ ପାଣି ସେମାନେ ମାନେ 2ଟା ନଳକୂପ 2ଟା ଅଛି ହେଲା, ସେଇଟା ଶୁଖି ଯାଉଛି ତ ସେମାନେ ପ୍ରୋବ୍ଲେମ ହଉଛନ୍ତି ବହୁତ। ତ ସେ ପାଣିଟା ଟିକେ ଶୀଘ୍ର ମ୍ୟାନେଜ କଲେ ବହୁତ ମାନେ ସୁବିଧା ହେବେ ସେମାନେ। ଆଉ ରାସ୍ତା ବି ପ୍ରୋବ୍ଲେମଟା ଏଇଆ ହଉଛି କି ମାନେ ବର୍ଷା ଦିନେ ମାନେ ଯିବା ଆସିବା ପାଇଁ ବହୁତ ହଇରାଣ ହଉଛନ୍ତି। ଆଉ ପିଚୁ ତ ଟୋଟାଲି କରାହେଇନି, 2ଟା ସାହିରେ କରାହେଇଛି, ସେଟା 100 ମିଟର ଏମିତି କରାହେଇଛି ପିଚୁ। ତ ସେଟା ଆମେ ଚାହୁଁଛୁ ପିଚୁଟା ଶୀଘ୍ର କରାଯାଉ ଆଉ ପାଣି ପାଇଁ ଟିକେ ମାନେ ଯେମିତି ପ୍ରୋବ୍ଲେମ ବିଡିଓ ବି କହୁଛନ୍ତି ଯେ କରିବ ବୋଲିକି ହେଲା, କିନ୍ତୁ ଆଗରୁ ବି ଏମିତି ଆସିଥିଲୁ ଆମେ 2ଥର ଖଣ୍ଡେ ଆସିବ ବୋଧେ, କିନ୍ତୁ ମୁଁ ତ ନଥିଲି ହେଲା, କିନ୍ତୁ ଏଇଥର ଆସିବ ସେମାନେ କରିବେ ବୋଲି କହୁଛନ୍ତି। ଉଦୟନା ଟୁଡ଼ୁ, ରଳିଆବିନ୍ଧା ଗ୍ରାମ ବଡ଼ମଣ୍ଡା ପଞ୍ଚାୟତ। ଆଉ ଆମର ବହୁତ ବର୍ଷ ହେଲାଣି ମାନେ ରାସ୍ତା କାମ, ପାଣି ପାଇପ୍ ବହୁତ ପ୍ରୋବ୍ଲେମ ଦେଉଛି, ମାନେ ପ୍ରତିଥର ମାନେ ପଞ୍ଚାୟତକୁ ଯାଉଛୁ ବିଡିଓକୁ ଆସୁଛୁ କିନ୍ତୁ ଲାଭ କିଛି ହେଉନି। ଏଥର ସେ ବାଧ୍ୟ ହେଇକି ମାନେ ପୁରା ଗାଁ ଲୋକ ମିଶିକି ଆସିଛୁ ଯେ ଏଇଟା ଦାବିପତ୍ର ଦେବା ପାଇଁ ଆସିଥିଲୁ ଯେ ରାସ୍ତା କାମ କରିବା ପାଇଁ ପ୍ଲସ୍ ଏଇ ଯେଉଁ ପାଣି ପାଇପ୍, ପାଣିର ବି ଏତେ ଆମର ଅସୁବିଧା ମାନେ ଖରାଦିନ ବି
ପାଣି ତ ରୁହେନି, ସେ ପାଣି ଟାଙ୍କି ବ୍ୟବସ୍ଥା କରିବା ତିନିଟା ସାହି ଟୋଟାଲ ଚାରିଟା ସାହିରୁ ତିନିଟା ସାହିକୁ ଖାଲି ପାଣି ଟାଙ୍କି ବ୍ୟବସ୍ଥା କରାହୁଏ, ଖାଲି ଗୋଟେ ସାହି ଟିକେ ପାଣି ଆସେ ସେଇଟା ବି ସେଥିପାଇଁ ତାଙ୍କୁ ଦିଆ ହୁଏନି। ଆଉ ଅନ୍ୟ ଖରାଦିନ ଭିତରେ ଅନ୍ୟ ଦିନ ବି ପାଣି ପାଡ଼ି କିଛି ମାନେ ସେମିତି କୂଅରେ ପ୍ରୋବ୍ଲେମ ଦେଖାଯାଏ, ସରପଞ୍ଚକୁ ଯେତେ କଲ୍ କଲା ବି ସେମାନେ କିଛି ଖାତିର କରନ୍ତି ନା, ମାନେ ସେମାନେ ବି କୁହନ୍ତି ହଁ କାଲି ପଠେଇବୁ କାଲି ପଠେଇବୁ, କିନ୍ତୁ ଏତେ ପର୍ଯ୍ୟନ୍ତ ମାନେ ଆମର ତିନି ଚାରି ଦିନ ରିସେଣ୍ଟ ଖରାପ ହେଇଛି, ତାଙ୍କୁ ମାନେ ଫୋନ କରାହଉଛି ସେ ବି ଫୋନ ଉଠାଉନାହାନ୍ତି, ଆଉ ବେଳେ ଉଠାଉଥିଲେ କହୁଛନ୍ତି ଗାଡ଼ି ଖରାପ ଅଛି କି କ'ଣ ଯାହା ଏମିତି ଗୋଟେ ବାହାନା କରୁଛନ୍ତି। ସେଇଥିପାଇଁ ବାଧ୍ୟ ହେଇକି ଆଜି ବିଡ଼ିଓ ପାଖକୁ ଆସିଛୁ, ଆଉ ଚେୟାରମ୍ୟାନ୍କୁ ବି ଦାୟୀପତ୍ର ଦେଇଛୁ, ଏଥର ବାଧ୍ୟ ହେଇକି ଭୋଟ ବର୍ଜନ କରିବୁ, ଆଉ ମାନେ ସେଟ ନିଷ୍ପତ୍ତି ନେଇକରି ସବୁ ଗାଁ ଲୋକ ଆସିଛୁ। ବିଷୟରୁ ଆନମର ହୁସେନଙ୍କ ରିପୋର୍ଟ, ଏ1 ଓଡ଼ିଶା।